ବାପା ତମେ କୁଆଡ଼େ ଯାଇନ, ଏଇଠି ଅଛ, ଆମ ସହ ଅଛ, ଆମ ପାଖରେ ରହିଛ। ତମ ଉପସ୍ଥିତି, ତମ ଆଶୀର୍ବାଦ ଆମ ସହ ସବୁବେଳେ ଅଛି, ରହିଛି ଆଉ ରହିଥିବ ବି। ମୃତ୍ୟୁ ପରେ ମହାରଥୀଙ୍କ ଉପସ୍ଥିତିକୁ ଅନୁଭବ କରିବାକୁ କିଛି ଏମିତି ଢଙ୍ଗ ଆପଣେଇଛନ୍ତି ତାଙ୍କ ପରିବାର ସଦସ୍ୟ, ଯେଉଁଠି ତାଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ କଟଆଉଟ୍ କରି ଖୁସିର ମୁହୂର୍ତ୍ତକୁ ମହାରଥୀଙ୍କ ସହ ମନାଇଛନ୍ତି ସାରା ପରିବାର। ବାପାଙ୍କ ବିନା କ'ଣ ଶୁଭ କାର୍ଯ୍ୟ ସମ୍ଭବ, ସେଇଥିପାଇଁ ତ ତାଙ୍କ ଅବର୍ତ୍ତମାନରେ ତାଙ୍କ ଝିଅ ମହାରଥୀଙ୍କ ଅବିଗଳ ଚିତ୍ର କରି ଶୁଭକାମ ଆରମ୍ଭ କରିଛନ୍ତି। ଝିଅ ପଲ୍ଲବୀ ଏବଂ ଜ୍ୱାଇଁ ଅର୍ଦ୍ଧେନ୍ଦୁ ଭୁବନେଶ୍ୱରରେ ଏକ କଲ୍ୟାଣ ମଣ୍ଡପ କରିଛନ୍ତି, ଯାହାର ଶୁଭ ଉଦ୍ଘାଟନ ମହାରଥୀଙ୍କ ଦ୍ୱାରା କରାଯାଇଛି। ମହାରଥୀ ବଞ୍ଚିଥିବା ବେଳେ ଝିଅଙ୍କୁ କଲ୍ୟାଣ ମଣ୍ଡପ କଥା ପଚାରନ୍ତି, ଆଉ ଝିଅ ଜ୍ୱାଇଁ ବି ବାପାଙ୍କ ହାତରେ ଉଦ୍ଘାଟନ କରାଇବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ସତ ହେବା ଆଗରୁ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ମହାରଥୀ, କିନ୍ତୁ ମୃତ୍ୟୁ ପରେ ବି ତାଙ୍କ ସ୍ମୃତିକୁ ସେମିତି ସଜସଜ କରି ରଖିଛନ୍ତି ପରିବାର ସଦସ୍ୟ। ଏ ଫଟୋକୁ ଦେଖନ୍ତୁ, ଏମିତି ଲାଗୁଛି ମହାରଥୀ ନିଜେ ଫିତା କାଟି କଲ୍ୟାଣ ମଣ୍ଡପର ଉଦ୍ଘାଟନ କରୁଛନ୍ତି, ଆଉ ସମସ୍ତେ ଫୁଲ ଫିଙ୍ଗି ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ଆଉ ଏଠି ହୋମ ଚାଲିଥିବା ବେଳେ ମହାରଥୀ ପଛରେ ରହି ପୂଜା ଦେଖୁଛନ୍ତି, ଝିଅ ଜ୍ୱାଇଁ ବି ତାଙ୍କ ସହ ଫଟୋ ଉଠାଉଛନ୍ତି, ଆଉ ସ୍ୱାମୀଙ୍କ ଅନୁପସ୍ଥିତି ଅନୁଭବ କରୁଥିବା ମହାରଥୀଙ୍କ ପତ୍ନୀ ତାଙ୍କ କଟ୍ଆଉଟ୍ ପାଖରେ ଛିଡ଼ା ହେଲା ପରେ ତାଙ୍କ ମୁହଁରେ ଆପେ ଆପେ ହସ ବାହାରି ଆସୁଛି, ସତେକି ତାଙ୍କ ସ୍ୱାମୀ ଏଇଠି ଅଛନ୍ତି। ପୁରା ପରିବାର ସହ ମହାରଥୀଙ୍କ ଏ କଟ୍ଆଉଟ୍ର ଫଟୋ ଦେଖିଲେ ଏମିତି ଲାଗୁଛି ମହାରଥୀ ଆଜି ବି ତାଙ୍କ ଗହଣରେ ରହିଛନ୍ତି। ତେବେ କର୍ଣ୍ଣାଟକର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀନିବାସ ଗୁପ୍ତା ନିଜ ପତ୍ନୀଙ୍କ ମହମମୂର୍ତ୍ତି କରି ଗୃହ ପ୍ରବେଶ କରିଥିଲେ। ପତ୍ନୀଙ୍କ ବିନା କେମିତି ଶୁଭକାମ କରିବେ, ତେଣୁ ସେ ତାଙ୍କ ସ୍ତ୍ରୀଙ୍କ ଅବିକଳ ମୂର୍ତ୍ତି କରି ଗୃହ ପ୍ରବେଶ କରିଥିଲେ। ଆଉ ଏବେ ଓଡ଼ିଶାରେ ମହାରଥୀଙ୍କ କଟ୍ଆଉଟ୍ କରି କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି ତାଙ୍କ ଝିଅ ଜ୍ୱାଇଁ। ମୃତ୍ୟୁ ପରେ ବି ଜଣଙ୍କୁ ମନେ ରଖିବାକୁ, ତାଙ୍କ ଉପସ୍ଥିତିକୁ ଅନୁଭବ କରିବାକୁ କେମିତି ଉପାୟ ଆପଣାଯାଏ, ତାହା ବଡ଼ ଘରର ଏ ବଡ଼ ବାର୍ତ୍ତାରୁ ବୁଝି ହେଉଛି। ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ।